ଏଇଗୁଡ଼ା ନୂଆ ସୋରୁମ୍ ଦେଖିବା ଏ ଗାଡ଼ିର କେମିତି କ'ଣ ଅଛି ଭଲ। ଏଇଟା ତ ଗୋପ ଛକ ପାଖରେ ଆଚ୍ଛା ଆଚ୍ଛା ଏସବୁ ସେଇ ଲକ୍ଷେ ଭଳିଆ ରହୁଛି ଆଉ ସେଇଟା ଲକ୍ଷେ ତିରିଶ ରହୁଛି ନାଲିଟା ଲକ୍ଷେ ତିରିଶ ରହୁଛି ଆଉ ଏଇଟା ଲକ୍ଷେ ରହୁଛି ଆଉ ଡିସ୍ପ୍ଲେ ନାହିଁ। ଓହୋ ଆଉ ଏଠି ଲାଗିବ ଓହୋ ଆଉ ଡିକି ଅଛି ଇଏ କେତେ କିଲୋମିଟର ଯିବ ଭଲ ଅଛିଟା।